ନମସ୍କାର। ମୁଁ ଏସ୍ଏନ୍। ମୁଁ ଆଜି ଗୋଟେ ପବିତ୍ର ବନ୍ଧନ ବିଷୟରେ କହିବାକୁ ଆସିଛି। ଦୁନିଆର ସବୁଠୁ ପବିତ୍ର ବନ୍ଧନ ହେଉଛି ସ୍ୱାମୀ ଓ ସ୍ତ୍ରୀର ବନ୍ଧନ। କିନ୍ତୁ ଏଇ ଦୁଇଟା ବନ୍ଧନ ଭିତରେ ବି ମଝିରେ ମଝିରେ ଆସିଯାଇଥାଏ ହାତ। ମୋ ସ୍ତ୍ରୀ ଆକ୍ଚୁଆଲି ରାଗିଛି ମୋ ଉପରେ ଟିକେ। ଆଜି ମୋ ସ୍ତ୍ରୀ ଟିକେ ରାଗିଛି। କାଲି ରାତିର ଘଟଣା ଏଇଟା। ଆଉ ଯେତେ ବୁଝେଇଲେ ବି ସେ ବୁଝୁନି। କିନ୍ତୁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ମୁଁ ତା ବାପାଙ୍କୁ ସବୁବେଳେ କଲ୍ଟା କରିଦିଏ। ଯେତେବେଳେ ମୁଁ ତା ବାପାଙ୍କୁ କଲ୍ଟା କରିଦିଏ ସେ ସାଙ୍ଗେ ସାଙ୍ଗେ ମୋ କଥା ମାନିଯାଏ। ଆଉ ମୋ ଉପରେ ଯେତେ ବି ସେ ରାଗ ରୁଷା ରଖିଥାଏ ସବୁ ଭୁଲିକି ମୋ ପାଖକୁ ଦୌଡ଼ିକି ପଳେଇ ଆସେ। ଏବେ ମୁଁ ଆପଣଙ୍କ ଆଗରେ ଯେତେ ସବୁ ଅଡ଼ିଏନ୍ସ ଅଛନ୍ତି ସମସ୍ତଙ୍କ ଆଗରେ ମୁଁ ମୋ ଶ୍ୱଶୁରଙ୍କୁ କଲ୍ଟା ଲଗେଇବି। ଆଉ ଦେଖିବେ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ମୋ ପଛପଟୁ ଦୌଡ଼ି ଧରିକି ମୋତେ ପଳେଇ ଆସିବେ। ଦେଖିବେ କଲ୍ଟା ଲଗଉଛି।何お前はもう死んでいる。ଲାଗିଲା। ମୁଁ କାହାକୁ କଲ୍ ଲଗେଇଲି? ବୁଢ଼ା କାଳେ ଏଇ ରିଙ୍ଗ ବା ଥୁ। ବୁଢ଼ା ନମସ୍କାର। ଏ ବାବା ନମସ୍କାର। ନମସ୍କାର ନମସ୍କାର ପୁଅ। ଭଲ ଅଛନ୍ତି? ହଁ ମୁଁ ପୁରା ଭଲ ଅଛି। ଆଉ ତୁମେ କେମିତି ଅଛ କୁହ? ହଁ ହଁ ମୁଁ ପୁରା ଭଲ ଅଛି। ହଁ ମୁଁ ପୁରା ଭଲ ଅଛି। ଆଉ କଥା କ'ଣ କି କାଲି ରାତିରେ ଟିକେ ଆପଣଙ୍କ ଝିଅ ସାଙ୍ଗରେ ମୋର ଟିକେ ଝଗଡ଼ା ହେଇଯାଇଛି। ହଁ ସେମିତି ଟିକେ ବୁଝେଇଦେଲେ ସେ ଆସିକି ମୋ ସହିତ କଥା ହେବ। ଆପଣ ତ ଜାଣିଥିବେ ଆପଣଙ୍କ ଝିଅକୁ ଆଉ କ'ଣ। ବ୍ୟସ୍ତ ହବ ନା ପୁଅ, ମୁଁ ବୁଝେଇଦେବି। ଆଜ୍ଞା। ଆକ୍ଚୁଆଲି କ'ଣ ହେଇଥିଲା କି? ହଁ ନାଇଁ କିଛି ଅସୁବିଧା ହେଇନି ଯେ କାଲି ସିଏ ମୋତେ ରାତିରେ କହିଲେ ଟିକେ ଗୋଡ଼ଟା ଘଷି ଦେବାକୁ। ଆଚ୍ଛା ଆଚ୍ଛା। ମନା କରିଦେଲି ତ ଟିକେ ରୁଷି ଯାଇଛନ୍ତି ଆଉ। ନାଇଁ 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 ସେ ବେଶୀ କିଛି କରିନାହାନ୍ତି। ହେଲେ ପୁଅ ମୋ ଝିଅ ଉପରେ ମୋର ପୁରା ଭରସା ଅଛି। ତମର କ'ଣ କିଛି ହେଇଛି କି? ମାନେ ବେଶୀ କିଛି ହେଇନି ତ? ବେଶୀ କିଛି କରିନାହାନ୍ତି ଯେ ନାଇଁ ନା ମୋର ବି କିଛି ହେଇନି। କିନ୍ତୁ ଖାଲି ମୁଁ ଜାଣିପାରୁନି ମୋ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଆଉ ବେଶୀ କିଛି ଅସୁବିଧା ନାହିଁ ମୋର। ବ୍ୟସ୍ତ ହବ ନା ପୁଅ, ମୁଁ ବୁଝେଇଦେବି। ଆଜ୍ଞା ହଁ ଆପଣ ଟିକେ ଖାଲି କହିଦେଲେ ସେ ଆସିକି ମୋ ସହିତ କଥା ହେବେ ଆଉ। ବ୍ୟସ୍ତ ହବ ନା ପୁଅ, ସବୁ କିଛି ଠିକ୍ ହେଇଯିବ। ଆଜ୍ଞା। ତୁମ ଶାଶୁକୁ ତ ଜାଣିଥିବ। ମୁଁ ଥରେ ବିରି ବାଟିବାକୁ ମନା କରିଦେଇଥିଲି ଯେ ଶିଳପୁଆରେ ମୋ ଆଙ୍ଗୁଳିଟାକୁ ଛେଚି ଦେଇଥିଲା। ସେଇ ଶିଳପୁଆଟା ଏବେ ତୁମ ଘରେ ରହିଛି। ତମର କାଳେ କିଛି ଛେଚି ଦେଇଛି କି ବୋଲି ମୁଁ ଡରୁଥିଲି। ବୋଉ ସିନା ଆପଣଙ୍କ ଆଙ୍ଗୁଳିରେ ଛେଚି ଦେଇଥିଲେ, କିନ୍ତୁ ଆପଣଙ୍କ ଝିଅ ମୋର ଅଲଗା କିଛି ଛେଚି ଦେଇଛି।